ଫର୍ଚୁନ୍ ପକ୍ଷରୁ ନ୍ୟାସନାଲ୍ ପ୍ରୋଟିନ୍ ଡେ ପାଳିତ ହୋଇଛି। ଏହି ଅବସରରେ ପ୍ରୋଟିନ୍ରେ ଭରପୁର ସୋୟା ଚଙ୍କକୁ ନେଇ ସଚେତନତା କରାଯାଇଛି। ଫର୍ଚୁନ୍ ସୋୟା ଚଙ୍କରେ 52% ପ୍ରୋଟିନ୍ ରହିଛି, ଯାହା ଗାଈ କ୍ଷୀର ଅପେକ୍ଷା 15 ଗୁଣା ଅଧିକ। ଆଉ ଏହା 3 ଭାରିଏଣ୍ଟରେ ଉପଲବ୍ଧ, ଯେମିତିକି ସୋୟା ଚଙ୍କ, ସୋୟା ମିନି ଚଙ୍କ ଏବଂ ସୋୟା ଗ୍ରାନ୍ୟୁଲ୍ସ। ଦେଶର 1 ନମ୍ବର ଖାଇବା ତେଲ ବ୍ରାଣ୍ଡ ଫର୍ଚୁନ୍ ପକ୍ଷରୁ ଜାତୀୟ ପ୍ରୋଟିନ୍ ଦିବସ ଅବସରରେ ସୋୟା ଚଙ୍କକୁ ନେଇ ସଚେତନତା କରାଯାଇଛି, ଯେଉଁଥିରେ ଟେକ୍ସଚରାଇଜ୍ ସୋୟା ପ୍ରୋଟିନ୍ ରହିଛି, ଯାହା ପନିପରିବା ଏବଂ ମାଂସର ଏକ ବିକଳ୍ପ। ଫର୍ଚୁନ୍ ସୋୟା ଚଙ୍କ ପକ୍ଷରୁ 4ର୍ଥ ଥର ପାଇଁ ଏହି ଜାତୀୟ ପ୍ରୋଟିନ୍ ଦିବସ ପାଳନ କରାଯାଉଛି, ଯାହାର ଥିମ୍ ରହିଛି ଇଜି ଆକ୍ସେସ୍ ଟୁ ପ୍ରୋଟିନ୍ ଫର୍ ଅଲ୍। ସୋୟା ଚଙ୍କରେ ଥିବା 9 ପ୍ରକାର ଆମିନୋ ଏସିଡ୍, ଯାହା ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ ଏବଂ ଏହାଦ୍ୱାରା ଶାରୀରିକ ଅଭିବୃଦ୍ଧି ସହ ଏଥିରେ କମ୍ ଚର୍ବି ଉପାଦାନ, ଭିଟାମିନ୍, ମିନେରାଲ୍ ଏବଂ ଫାଇବର ରହିଛି। ସୋୟା ଚଙ୍କରେ କ୍ଷୀରଠାରୁ 15 ଗୁଣା ଅଧିକ ପ୍ରୋଟିନ୍ ରହିଛି ଏବଂ ଏହା ୱେଙ୍ଗର୍ ମେସିନ୍ ଜ୍ଞାନକୌଶଳରେ ହେଉଛି, ଯାହାଦ୍ୱାରା ଏହାର ପ୍ରାକୃତିକ ଗୁଣବତ୍ତା ବଜାୟ ରହିଥାଏ। ଏହାର ନମନୀୟ ଟେକ୍ସଚର୍ ମସଲା ଶୋଷଣ କରିଥାଏ, ଯାହା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଆଦାନୀ ୱେଲମାର ପକ୍ଷରୁ ଉତ୍ପାଦନ ହେଉଥିବା ଫର୍ଚୁନ୍ ସୋୟା ଚଙ୍କ ଘରେ ଘରେ ଗୃହିଣୀମାନଙ୍କ କ୍ଷେତ୍ରରେ ବେଶ୍ ପରିଚିତ। ଯେଉଁମାନେ କେବଳ ନୂଆ ରେସିପି କରିବାକୁ ଚାହୁଁଛନ୍ତି, କେବଳ ସେମାନଙ୍କ ମଧ୍ୟରେ ସୋୟା ଚଙ୍କ ପରିଚିତ ନୁହେଁ, ଯେଉଁମାନେ ଫିଟନେସ୍କୁ ଗୁରୁତ୍ୱ ଦେଇଥାନ୍ତି ସେମାନେ ସୋୟା ଚଙ୍କକୁ ମଧ୍ୟ ପସନ୍ଦ କରିଥାନ୍ତି। 8ରୁ 14 ବର୍ଷ ମଧ୍ୟରେ ଥିବା ପିଲାଙ୍କର ଶାରୀରିକ ବିକାଶ ପାଇଁ ମଧ୍ୟ ସୋୟା ଚଙ୍କ ଗୁରୁତ୍ୱପୂର୍ଣ୍ଣ। ପ୍ରୋଟିନ୍ରେ ଭରପୁର ସୋୟା ଚଙ୍କ ମସଲ ମାସ୍, ଓଜନରେ ସନ୍ତୁଳନ, ବ୍ଲଡ୍ ସୁଗାର ମାତ୍ରାକୁ ସ୍ଥିର ରଖିବା, ମାନସିକ ସୁସ୍ଥତା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଦାନୀ ୱିଲମାର ଲିମିଟେଡ୍ ହେଉଛି ଦେଶର ପ୍ରମୁଖ FMCG କମ୍ପାନୀ, ଯାହା ରୋଷେଇ କ୍ଷେତ୍ରରେ ଖାଇବା ତେଲ, ଅଟା, ଚାଉଳ, ଚିନି ଓ ଡାଲି ଆଦି ସାମଗ୍ରୀର ଉତ୍ପାଦନ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।